ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ରାଉରକେଲା ସମ୍ବାଦ। ମୁଖ୍ୟ ସମ୍ବାଦରେ ଆଇଏସ୍ଓ 9001:2008ରୁ ଆଇଏସ୍ଓ 9001:2015କୁ ପରିବର୍ତ୍ତିତ ହେବା ନିମନ୍ତେ ଆର୍ଏସ୍ପିର ପ୍ରସ୍ତୁତି, ଏସ୍ଏମ୍ଏସ୍ 2 ବିଭାଗର କର୍ମଚାରୀଙ୍କ ନିମନ୍ତେ ସୃଜନୀ ମେଳା ଆୟୋଜିତ, ଏବଂ ସିମୁଲେଟର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମ୍ବାଦ। ରାଉରକେଲା ଇସ୍ପାତ କାରଖାନା ସମ୍ପ୍ରତି ଆଇଏସ୍ଓ 9001:2008ରୁ ଆଇଏସ୍ଓର ପଞ୍ଚମ ସଂସ୍କରଣ ଆଇଏସ୍ଓ 9001:2015କୁ ପରିବର୍ତ୍ତିତ ହେବା ନିମନ୍ତେ ପ୍ରସ୍ତୁତ ରହିଛି। ଆଇଏସ୍ଓ 9001:2015 ଉପରେ ଆଧାରିତ ପ୍ରଥମ ସଚେତନତା ଅଧିବେଶନ ଏଚ୍ଆର୍ଟି ସେଣ୍ଟରଠାରେ ଫେବୃୟାରୀ 18 ତାରିଖରେ ଅନୁଷ୍ଠିତ ହୋଇଥିଲା। ଏହାର ଉଦ୍ଘାଟନୀ ଅଧିବେଶନରେ କାର୍ଯ୍ୟ ବିଭାଗର ଇଡି ଶ୍ରୀ ଏସ୍ ଦାସ ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ଏଚ୍ଆର୍ଡି ବିଭାଗର ଜିଏମ୍ ଡକ୍ଟର ଏସ୍ ଦତ୍ତା, ମିଲ୍ ଓ ଆନୁଷଙ୍ଗିକ ବିଭାଗର ଜିଏମ୍ ଇନ୍ଚାର୍ଜ ଶ୍ରୀ ପିକେ ମହାନ୍ତି, ଅର୍ଥ ବିଭାଗର ଜିଏମ୍ ଶ୍ରୀ ବିଏ ମସୋଦି ଏବଂ ଅନ୍ୟ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ଉକ୍ତ ଅଧିବେଶନରେ 100ରୁ ଉର୍ଦ୍ଧ୍ୱ ଅଧିକାରୀ ଓ ଆଇଏସ୍ଓ ସଂଯୋଜକ ଭାଗ ନେଇଥିଲେ। ମୁକ୍ତ ବଜାରରେ ଆଇଏସ୍ଓ ମାନକର ମହତ୍ୱ ସମ୍ପର୍କରେ ଉଲ୍ଲେଖ କରି ଶ୍ରୀ ଦାସ କହିଥିଲେ ଯେ ଆଇଏସ୍ଓ ଏକ ବ୍ୟବସ୍ଥାପକ ପନ୍ଥା ପ୍ରସ୍ତୁତି ନିମନ୍ତେ ସହାୟକ ହୋଇଥାଏ, ଯାହା ସଫଳତା ଆଣିଦେଇଥାଏ। ବ୍ୟବସ୍ଥାର ବିକାଶରେ ଆର୍ଏସ୍ପିର ଉଲ୍ଲେଖନୀୟ ପ୍ରଗତିର ସେ ପ୍ରଶଂସା କରିଥିଲେ। ଶ୍ରୀ ଦାସ ସମ୍ବନ୍ଧିତ ଦଳଙ୍କୁ ବ୍ୟବସ୍ଥାର ସୁଚାରୁ କାର୍ଯ୍ୟାନ୍ୱୟନ ନିମନ୍ତେ ଏହାକୁ ସରଳ ଗଢ଼ିବା ପାଇଁ ଆହ୍ୱାନ ଦେଇଥିଲେ ଏବଂ ସାମୁଦାୟିକଙ୍କୁ ତ୍ରୁଟିଶୂନ୍ୟତା ସୁନିଶ୍ଚିତ କରିବା ପୂର୍ବକ ଦଳଗତ ରୂପେ ପରିବର୍ତ୍ତନ କାଳକୁ ଦଳଗତ ଭାବରେ ଅତିକ୍ରମ କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରାରମ୍ଭରେ ଡକ୍ଟର ଏସ୍ ଦତ୍ତା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ବିଇ ବିଭାଗର ଡିଜିଏମ୍ ସୁଶ୍ରୀ ଚୈତାଲି ଦାସ କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଡିଜିଏମ୍ ଶ୍ରୀ ଡି ଶତପଥୀ ଧନ୍ୟବାଦ ଜ୍ଞାପନ କରିଥିଲେ। ସୂଚନାଯୋଗ୍ୟ ଯେ ଆଇଏସ୍ଓ 9001:2015ରେ ପ୍ରମୁଖ ସଂଶୋଧନଗୁଡ଼ିକ ସମ୍ବନ୍ଧରେ ଅଂଶଗ୍ରହଣକାରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ରହିଛି। ସଂଶୋଧିତ କେତେକ ଅଂଶଗୁଡ଼ିକ ମଧ୍ୟରେ ନେତୃତ୍ୱ, ବିପଦ ଚିହ୍ନଟ ଏବଂ ସମାଧାନ ଆଦି କ୍ଷେତ୍ରରେ ପୂର୍ବର 9ଟି ଧାରା ବଦଳରେ 10ଟି ଧାରାର ପ୍ରବର୍ତ୍ତନ ସାମିଲ ରହିଛି। ଏହା ବ୍ୟତୀତ ବ୍ୟବସ୍ଥାକୁ ଅଧିକ କ୍ରିୟାଶୀଳ ଗଢ଼ିବା ନିମନ୍ତେ କ୍ରୟ, ଆଉଟ୍ସୋର୍ସିଂ, ଉନ୍ନତି, ଉତ୍ପାଦ ଏବଂ ସର୍ଭିସେସ୍ ଆଦି ବିଷୟ ମଧ୍ୟ ଏଥିରେ ସାମିଲ ରହିଛି। ଷ୍ଟିଲ୍ ମେଲ୍ଟିଂ ସପ୍ 2 ବିଭାଗର କର୍ମଚାରୀମାନଙ୍କ ମଧ୍ୟରେ ସୃଜନୀ ଅଭିଯାନକୁ ତ୍ୱରାନ୍ୱିତ କରିବା ପାଇଁ ଫେବୃୟାରୀ 10 ତାରିଖରେ ବିଭାଗର ସମ୍ମେଳନ କକ୍ଷଠାରେ ଏକ ସୃଜନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଏସ୍ଏମ୍ଏସ୍ 2 ବିଭାଗର ଜିଏମ୍ ଶ୍ରୀ ଗୌତମ ବ୍ୟାନାର୍ଜୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସୃଜନୀ ମେଳାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଡିଜିଏମ୍ ଇନ୍ଚାର୍ଜ ମେକାନିକାଲ ଶ୍ରୀ ବି ସାଦୁଆଲ, ଡିଜିଏମ୍ ଇନ୍ଚାର୍ଜ ଅପରେସନ ଶ୍ରୀ ମହାପାତ୍ର, ଡିଜିଏମ୍ ଇନ୍ଚାର୍ଜ ଇଲେକ୍ଟ୍ରିକାଲ ଶ୍ରୀ ଡି କେ ମିଶ୍ର, କାର୍ମିକ ବିଭାଗର ଡିଜିଏମ୍ ଶ୍ରୀ ଡି ମିଶ୍ର, ଇଣ୍ଡଷ୍ଟ୍ରିଆଲ ଇଞ୍ଜିନିୟରିଂ ବିଭାଗର ମ୍ୟାନେଜର ଶ୍ରୀ ବି କେ ବେହେରା ଏବଂ ବିଭାଗର ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଶ୍ରୀ ବ୍ୟାନାର୍ଜୀ କର୍ମଚାରୀମାନଙ୍କୁ ତାଙ୍କର ପ୍ରସ୍ତାବଗୁଡ଼ିକ ପାଇଁ ଟୋକନ୍ ଗିଫ୍ଟ ପ୍ରଦାନ କରିଥିଲେ ତଥା ସାମୁଦାୟିକଙ୍କୁ ସୃଜନାତ୍ମକ ଚିନ୍ତନରେ ନିରବଚ୍ଛିନ୍ନ ପ୍ରଚେଷ୍ଟା ଜାରି ରଖିବା ସହିତ ସେଗୁଡ଼ିକର ସଫଳ ରୂପାୟନ କରି ବିଭାଗର ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ ଆହ୍ୱାନ ଜଣାଇଥିଲେ। ଏହି ଉତ୍ସବରେ ଅଂଶଗ୍ରହଣ କରିଥିବା କର୍ମଚାରୀମାନଙ୍କଠାରୁ 600ରୁ ଉର୍ଦ୍ଧ୍ୱ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଏସ୍ଏମ୍ଏସ୍ 2 ବିଭାଗର ଏଜିଏମ୍ ଶ୍ରୀ ଏସ୍ ପଟ୍ଟନାୟକ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମ ସଂଯୋଜନା ମଧ୍ୟ କରିଥିଲେ। ସୁଶ୍ରୀ ସୁଚିକା ଜେନା ଧନ୍ୟବାଦ ଜ୍ଞାପନ କରିଥିଲେ। ସେଣ୍ଟ୍ରାଲ ପାୱାର ଟ୍ରେନିଂ ଇନ୍ଷ୍ଟିଚ୍ୟୁଟ୍ ସିପିଟିଆଇଠାରେ ଅନୁଷ୍ଠିତ ଏକ 5 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଏନ୍ଏସ୍ପିସିଏଲ୍ ଭିଲାଇ ଓ ଇସ୍କୋ ଷ୍ଟିଲ୍ ପ୍ଲାଣ୍ଟର 7 ଜଣ ଇଞ୍ଜିନିୟର ଓ ଅଭିଜ୍ଞ ଅପରେଟରଙ୍କୁ 60 ମେଗାୱାଟ୍ ପାୱାର ପ୍ଲାଣ୍ଟ ପ୍ରତିରୂପ ଅପରେଟର ଟ୍ରେନିଂ ସିମୁଲେଟର ସମ୍ବନ୍ଧରେ ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ସିପିଟିଆଇ ବିଭାଗର ଡିଜିଏମ୍ ଶ୍ରୀ ଏସ୍ ମହାନ୍ତି, ଏନ୍ଏସ୍ପିସିଏଲ୍ର ସିନିୟର ସୁପରିଟେଣ୍ଡେଣ୍ଟ ଶ୍ରୀ ଏସ୍କେ ଭୌମିକ ଏବଂ ଶ୍ରୀ ପିକେ ମଲ୍ଲିକ ଏଥିରେ ଫ୍ୟାକଲ୍ଟି ରୂପେ ଯୋଗଦେଇ ପ୍ରଶିକ୍ଷଣ ପ୍ରଦାନ କରିଥିଲେ।
उक्त कार्यक्रम में पावर प्लांट वृत्तिधारी सिमुलेटर परिवेश रे आवश्यकीय तालीम दिया जायतिला। सेमाने प्लांट कार्य निपुणतारे उन्नति साधन डाउन टाइम ह्रास एवं जरूरीकालीन स्थितिर नियंत्रण संबंधी दक्षता लाभ करथिले। सेमानंकु एनएसपीसीएल पावर प्लांट परिदर्शन रे निया जायतिला। संवाद कक्षरु आज पई एतिकी नमस्कार।